ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମୁଁ ନୀତିବେଦା ପାଢ଼େ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଳୋକ ଆଲୋଚନା କରିବା। ପିଲାମାନେ ଧଳା ପରଦାରେ ତୁମେମାନେ ଏକ ଛବି ଦେଖିପାରୁଛ। କହିଲ ଦେଖି ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଏକ ବିଷଧର ସର୍ପର ଛବି ଦେଖିପାରୁଛ। ଆଚ୍ଛା ପିଲାମାନେ, ସାପ କ'ଣ ଖାଏ ଜାଣିଛ? ସାପ ବେଙ୍ଗ, ମୂଷା, କୀଟପତଙ୍ଗ, ପକ୍ଷୀ ଇତ୍ୟାଦି ଖାଏ। ସାପର ଦୁଇଟି ସ୍ୱଭାବ କ'ଣ କହିପାରିବ? ହଁ, ସାପ ସାମ୍ନାରେ କାହାକୁ ଦେଖିଲେ ଫୁତ୍କାର କରେ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଦଂଶନ ମଧ୍ୟ କରିଥାଏ। ଆଚ୍ଛା ପିଲାମାନେ, ସାପକୁ ଯଦି ଆମେ ଆଣି ଘରେ ରଖିବା, ତାକୁ ଅମୃତ ସମ ଦୁଗ୍ଧ ପାନ କରାଇବା, ତେବେ ସାପର କ'ଣ ଏହି ସ୍ୱଭାବ ପରିବର୍ତ୍ତନ ହେବ? କହିଲ ଦେଖି, ନା, ସାପର ସ୍ୱଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ସାପ ସଦାବେଳେ ବିଷ ହିଁ ଉଦ୍ଗାରିବ। ତେବେ ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ନୀତିବାଣୀର ଦ୍ୱିତୀୟ ଶ୍ଳୋକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପୂର୍ବଜ୍ଞାନ ଆହରଣ କରିବା ପାଇଁ ଆମେ ସିଂହାବଲୋକନ କରିବା। ପିଲାମାନେ, ଏଥିପୂର୍ବରୁ ତୁମେ ନୀତିବାଣୀର ପ୍ରଥମ ଶ୍ଳୋକଟିକୁ ଭଲ ଭାବେ ପଢ଼ିଥିବ, ବୁଝିଥିବ। ତେବେ ସେହି ପ୍ରଥମ ଶ୍ଳୋକକୁ ଆଧାର କରି ମୁଁ ବର୍ତ୍ତମାନ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଆଶା କରୁଛି ତୁମେମାନେ ନିଶ୍ଚୟ ତାର ସଠିକ୍ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶଃ କହ ପୂର୍ୟତେ। କହିଲ ଦେଖି ପିଲାମାନେ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ି କ'ଣ କ୍ରମଶଃ ପୂରଣ ହୁଏ? ହଁ, ମାଠିଆ। ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା ଦ୍ୱାରା ମାଠିଆ କ୍ରମଶଃ ପୂରଣ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଳୋକ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଆମେ ଶ୍ଳୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନଂ ଭୁଜଙ୍ଗାନଂ କେବଳଂ ବିଷାବର୍ଦ୍ଧନମ୍। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଳୋକଟିକୁ ଓଡ଼ିଆରେ ଲେଖିଛି। ଆସ ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଳୋକଟିକୁ ଆବୃତ୍ତି କରିବ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନଂ ଭୁଜଙ୍ଗାନଂ କେବଳଂ ବିଷାବର୍ଦ୍ଧନମ୍। ପିଲାମାନେ, ଖାତା କାଢ଼। ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ପ୍ରଥମେ ଆମେ ଏହି ଶ୍ଳୋକରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ଉପଦେଶ ହି, ଉପଦେଶ ଯୁକ୍ତ ହି, ଲେଖୁଛ ନା ପିଲାମାନେ ଖାତାରେ? ହଁ। ଏବେ ଏହି ଶ୍ଳୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଉପଦେଶ ଅର୍ଥାତ୍ କ'ଣ ବୁଝୁଛ ପିଲାମାନେ? ଉପଦେଶ ପ୍ରଦାନ କଲେ। ହି ର ଅର୍ଥ କ'ଣ? ହି ମୂର୍ଖାଣାଂ ଅର୍ଥାତ୍ ମୂର୍ଖ ମାନଙ୍କର। ପ୍ରକୋପାୟ କହିଲେ କ'ଣ ବୁଝୁଛ? କ୍ରୋଧ ନିମନ୍ତେ, ଅତ୍ୟଧିକ କ୍ରୋଧାନ୍ୱିତ। ନ ର ଅର୍ଥ କ'ଣ ପିଲାମାନେ? ନାହିଁ, ନ ହେଉଛି ଏକ ନାସ୍ତି ସୂଚକ ପଦ। ଶାନ୍ତୟେ, ଶାନ୍ତି ପାଇଁ। ପୟଃ ଅର୍ଥାତ୍ ଦୁଗ୍ଧ ବା କ୍ଷୀର। ପାନମ୍ ଅର୍ଥାତ୍ ପିଇବା ବା ପାନ କରିବା। ଭୁଜଙ୍ଗାନାମ୍ ଅର୍ଥାତ୍ ସର୍ପମାନଙ୍କର। କେବଳମ୍ ଅର୍ଥାତ୍ କେବଳ। ବିଷବର୍ଦ୍ଧନମ୍
अर्थ हेउछि विष वृद्धिकारक। पिलामाने एही श्लोकरे थिबा संधि विच्छेद प्रत्येक पदर अर्थ आमे आलोचना करि सारलेनि। एबे एही श्लोकरे थिबा अन्वय जहाँ को आमे गद्य रूप कहिथाउ से विषयरे आलोचना करिबा। उपदेशः मूर्खाणां प्रकोपाय शान्तये न भवति हि पयः पानं भुजंगानं केवलं विषवर्धनम्। पिलामाने धळा परदारे तुम्हें एक छवि देखि पारुथव। कहिले देखि से छवि रे तुम्हें कौन देखुछ? हाँ, एक साप दुग्धपान करुछि क्षीरपान करुछि। अच्छा पिलामाने, साप को आमे जेते क्षीर पियाइले कौन तार शरीर मध्य अमृत सृष्टि हेब ना हबनी? आस आमे एसबु विषय सरलार्थरे जानिबा। उपदेश देबा द्वारा मूर्ख मानंकर क्रोध शांत हेबा परिवर्ते वृद्धि पाए। जेपरी सापर दुग्धपान कले मध्य कौन हुए पिला माने तार शरीर रे केवल विष ही वृद्धि होइथाए। कौन वृद्धि हुए? तार शरीर रे केवल विष ही वृद्धि होइथाए। एबे एही श्लोक रे थिबा भावार्थ विषय रे आमे आलोचना करिबा। एही श्लोक रे मूर्ख मानंकु काहा सहित तुलना करा जाइछि पिला माने कहि पारिबो? हाँ, मूर्ख मानंकु सर्प सह तुलना करा जाइछि एवं उपदेशकु काहा सहित तुलना करा जाइछि? दुग्ध सह तुलना करा जाइछि। क्रोधकु विष सहित तुलना करा जाइछि। मूर्ख मानंकु आमे उपदेश देबा द्वारा से माने कदापि शांत हेबे नाही। से मानंकर भितरे क्रोध अत्यधिक मात्रा रे वृद्धि पाइबाकु लागिबो। ठीक जेपरी साप मानंकु अमृत समान दुग्ध अर्थात क्षीर पान कराइले से मानंक शरीर रे केवल विष ही वृद्धि पाइथाय। पिला माने मु आशा करुछि तुम्हें माने इस श्लोकटी को भलो भाबे बुझि सारिथिबो। एही श्लोक को आधार करी वर्तमान मु तुम मानंकु किछि प्रश्न पचारिबि। तुम्हें माने निश्चय तार सठिक उत्तर दे पारिबो। तुम मानंक पई प्रथम प्रश्नटी हेउछि केसाम उपदेशः प्रकोपाय भवति। कहिल देखि पिला माने केउ मानंकु उपदेश देले से मानंकर क्रोध बढ़ि थाए? हाँ, मूर्ख मानंकु। वर्तमान द्वितीय प्रश्नर उत्तर दियो। भुजंगानं पयः पानं केवलं किं भवति। सापमानंकु क्षीर पान कराइले कौन वृद्धि होइथाए? हाँ, विष वृद्धि होइथाए। सापमानंकु क्षीर पान कराइले सेमानंक शरीर रे विष वृद्धि होइथाए। वर्तमान तुम मानंक पई तृतीय प्रश्नटी हेउछि मूर्खाणां कृते उपदेशः किमर्थं भवति। कहिल देखि पिला माने एही प्रश्नर उत्तर मूर्ख मानंकु जदि उपदेश देबा सेमानंकर कौन हुए? प्रकोपाय। सेमानंकर प्रकोप अर्थात क्रोध बढ़ी थाए। संधि विच्छेदं कुरुत। एही शेष प्रश्नटीर उत्तर दियो। संधि विच्छेद करि उपदेशो ही कौन हेबो पिला माने? उपदेशः युक्त ही। पिला माने आमे नीतिवाणीर द्वितीय श्लोकटी को भल भाव बुझी सारेणि। एबे आगो को आउ एक श्लोक पढ़िबा। ढला परदारे तुम्हें माने केतोटी छवि देखि पारुछ? हाँ, दुईटी छवि। अच्छा पिला माने प्रथम छवि रे तुम्हें माने कौन देखुछ? गोटे नड़ियार छवि। पिला माने नड़िया को संस्कृत रे कौन कहिबा? हाँ, नारिकेल। अच्छा द्वितीय छवि रे तुम्हें माने कौन देखुछ? सही नड़ियार भीतर पार्श्वर अंश। पिला माने
ନଡ଼ିଆଟିର ସ୍ୱଭାବ କେଉଁଭଳି ଅର୍ଥାତ୍ ନଡ଼ିଆଟି ଦେଖିବାକୁ କେଉଁଭଳି ହୋଇଥାଏ? ହଁ, ନଡ଼ିଆଟି ରୁକ୍ଷ କଠିନ ହୋଇଥାଏ ଏବଂ ତାର ଭିତର ପାର୍ଶ୍ୱ ଅତ୍ୟନ୍ତ କୋମଳ ସୁମଧୁର ରସଯୁକ୍ତ ହୋଇଥାଏ। ପିଲାମାନେ ଏହି ନଡ଼ିଆ ଭଳି କେଉଁମାନେ ହୋଇଥାନ୍ତି? ହଁ, ନଡ଼ିଆ ଭଳି ଆମର ସାଧୁଜନମାନେ ହୋଇଥାନ୍ତି, କାହିଁକି ସେମାନେ ମଧ୍ୟ ବାହାରୁ କଠୋର କର୍କଶ ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ଅନ୍ତଃକରଣରେ ସେମାନଙ୍କ ହୃଦୟ ଭିତରେ ଦୟା କ୍ଷମା ଏଇଭଳି ଅନେକ ସୁଗୁଣ ରହିଥାଏ। ତେବେ ପିଲାମାନେ ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ ତୁମ ସଂସ୍କୃତ ବହିର ନୀତିବାଣୀର ବର୍ତ୍ତମାନ ଆମେ ତୃତୀୟ ଶ୍ଳୋକ ଆଲୋଚନା କରିବା। ପ୍ରଥମେ ଆମେ ଶ୍ଳୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ନାରିକେଳ ସମାକାର ଦୃଶ୍ୟନ୍ତେପି ହି ସଜ୍ଜନଃ ଅନ୍ୟେ ବଦରିକାକାରା ବହିରେବ ମନୋହରଃ। ପିଲାମାନେ ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଳୋକଟିକୁ ଓଡ଼ିଆରେ ଲେଖିଛି। ଆସ ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଳୋକଟିକୁ ଆବୃତ୍ତି କରିବ। ନାରିକେଳ ସମାକାର ଦୃଶ୍ୟନ୍ତେ ପି ହି ସଜ୍ଜନଃ ଅନ୍ୟେ ବଦରିକାକାର ବହିରେବ ମନୋହରଃ। ପିଲାମାନେ ଖାତାରେ ଲେଖିବାକୁ ଭୁଲିବନି। ସନ୍ଧି ବିଚ୍ଛେଦ ବର୍ତ୍ତମାନ ଆମେ ଆଲୋଚନା କରିବା। ନାରିକେଳ ସମାକାରାହ, ନାରିକେଳ ସମ ଯୁକ୍ତ ଆକାରାହ, ବଦରିକାକାରା ବଦରିକା ଯୁକ୍ତ ଆକାରାହ, ବହିରେବ ବହି ଯୁକ୍ତ ଏବ, ସଜ୍ଜନାହ ସତ୍ ଯୁକ୍ତ ଜନାହ। କ'ଣ ପିଲାମାନେ ଖାତାରେ ଲେଖୁଛ ନା? ହଁ, ଏବେ ତୃତୀୟ ଶ୍ଳୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ନାରିକେଳ ସମାକାରାହ, ନଡ଼ିଆ ସଦୃଶ ଆକାର, ଦୃଶ୍ୟନ୍ତେ ଅର୍ଥାତ୍ ଦେଖାଯାଆନ୍ତି, ଅପି କହିଲେ କ'ଣ ବୁଝୁଛ? ମଧ୍ୟ, ସଜ୍ଜନାହା ଅର୍ଥାତ୍ ସାଧୁ ଲୋକମାନେ, ଅନ୍ୟେ ଅର୍ଥାତ୍ ଅନ୍ୟମାନେ, ବଦରିକାକାରା କହିଲେ ପିଲାମାନେ କ'ଣ ବୁଝୁଛ? ବରକୋଳି ସଦୃଶ ଆକାର, ବହି ଅର୍ଥାତ୍ ବାହାର, ଏବ କହିଲେ କ'ଣ? ହି ମନୋହରାହା ଅର୍ଥାତ୍ ସୁନ୍ଦର। ପିଲାମାନେ ବର୍ତ୍ତମାନ ଆମେ ତୃତୀୟ ଶ୍ଳୋକରେ ଥିବା ସନ୍ଧି ବିଚ୍ଛେଦ ପଦ ଏବଂ ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆଲୋଚନା କରିସାରିଲେଣି। ଏବେ ଏହି ଶ୍ଳୋକରେ ଥିବା ଅନ୍ୱୟ ଯାହାକୁ ଆମେ ଗଦ୍ୟ ରୂପ କହିଥାଉ ସେ ବିଷୟରେ ଆଲୋଚନା କରିବା। ସଜ୍ଜନାହା ଅପି ନାରିକେଳ ସମାକାରାହା ଦୃଶ୍ୟନ୍ତେ ହି ଅନ୍ୟେ ବଦରିକାକାରାହା ବହିରେବ ମନୋହରାହା। ପିଲାମାନେ ଧଳା ପରଦାରେ ତୁମେମାନେ ଗୋଟିଏ ଛବି ଦେଖିପାରୁଥିବ। କହିଲ ଦେଖି ସେ ଛବିରେ ତୁମେମାନେ କ'ଣ ଦେଖୁଛ? ହଁ, ଚିକ୍କଣ ସୁନ୍ଦରିଆ ବରକୋଳି ଦେଖୁଛ। ପିଲାମାନେ ଏହି ଛବିରେ ଗୋଟେ କୋଳି ଅଛି ଯାହାର କି ଭିତର ପାର୍ଶ୍ୱ ତୁମେମାନେ ଦେଖିପାରୁଥିବ। ଦେଖ ଭଲ ଭାବରେ, କୋଳିର ଭିତର ପାର୍ଶ୍ୱରେ ତାର ମଞ୍ଜିଟିଏ ଅଛି। ଯଦି ଖାଇଲା ବେଳେ ସେ ମଞ୍ଜି ଆମ ଦାନ୍ତରେ ଜୋରରେ ଲାଗିଯାଏ, ଦାନ୍ତ ଭାଙ୍ଗିଯିବ ନା ପିଲାମାନେ? ତେବେ ବରକୋଳିଟି ଖାଇବାକୁ ଚିକ୍କଣ ଲାଗୁଛି? ନାଇଁ, ଦେଖିବାକୁ ଚିକ୍କଣ ସୁନ୍ଦର ଲାଗୁଛି, ଖାଇଲା ବେଳେ ଆମ୍ବିଳା ଟିକେ ଟିକେ ଲାଗୁଛି ନା? ହଁ ନା, ଖାଇଛ ନା ପିଲାମାନେ ବରକୋଳି? ତେବେ ବରକୋଳିର ସ୍ୱଭାବ କିପରି ବର୍ତ୍ତମାନ ଆମେ ସରଳାର୍ଥରେ ଜାଣିବା। ସାଧୁ ଲୋକମାନଙ୍କର ପ୍ରକୃତି କାହା ଭଳି ହୋଇଥାଏ ପିଲାମାନେ? ନଡ଼ିଆ ଭଳି ହୋଇଥାଏ। ଅନ୍ୟମାନେ ଅର୍ଥାତ୍ ଦୁର୍ଜନମାନେ ବରକୋଳି ଭଳି ବାହାରକୁ ସୁନ୍ଦର ଦେଖାଯାଆନ୍ତି ଏବଂ ସେମାନଙ୍କ ଭିତରେ କଠିନତା ଥାଏ, କର୍କଶତା ଥାଏ। ବର୍ତ୍ତମାନ ଆମେ
ଏହି ଶ୍ଳୋକର ଭାବାର୍ଥ ବିଷୟରେ ଆଲୋଚନା କରିବା। ଏହି ଶ୍ଳୋକରେ ସାଧୁ ଲୋକମାନଙ୍କୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ସାଧୁ ଲୋକମାନଙ୍କୁ ଅର୍ଥାତ୍ ସଜ୍ଜନମାନଙ୍କୁ ନଡ଼ିଆ ସହିତ ତୁଳନା କରାଯାଇଛି, ଏବଂ ଅନ୍ୟମାନଙ୍କୁ ଅର୍ଥାତ୍ ଦୁର୍ଜନମାନଙ୍କୁ ବରକୋଳି ସହିତ ତୁଳନା କରାଯାଇଛି। ସାଧୁ ଲୋକମାନେ ନଡ଼ିଆ ଭଳି ଦେଖାଯାଆନ୍ତି, ଭିତରେ ସୁମଧୁର ଜଳ ଓ ଖାଦ୍ୟ ଥାଏ, କିନ୍ତୁ ବାହାରେ ସେମାନେ କଠୋର ବା କର୍କଶ ହୋଇଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନେ ଭିତରୁ କ'ଣ ହୋଇଥାନ୍ତି? ଭିତରେ ସେମାନେ କଠିନ ହୋଇଥାନ୍ତି। ସାଧୁ ଲୋକମାନଙ୍କର ମନ ଭିତରେ ଦୟା, କ୍ଷମା ଏଇଭଳି ଅନେକ ତ୍ୟାଗ, ସ୍ନେହ, ଗୁଣରେ ସେମାନେ ସଜ୍ଜିତ ହୋଇଥାନ୍ତି। କିନ୍ତୁ ଦୁର୍ଜନ ଲୋକମାନେ ସେମାନେ କର୍କଶ ସ୍ୱଭାବର ହୋଇଥାନ୍ତି। ସେମାନେ ବରକୋଳି ପରି ହୋଇଥାନ୍ତି, ବାହାରୁ ଚିକ୍କଣ ସୁନ୍ଦର ହୋଇଥିଲେ ମଧ୍ୟ ଭିତର ଅତ୍ୟନ୍ତ କଠୋର ହୋଇଥାଏ ସେମାନଙ୍କର। ସେମାନେ ବାହାରୁ ଭଲ ପଣିଆ ଦେଖାନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କର ହୃଦୟରେ କୌଣସି ଆନ୍ତରିକତା ନଥାଏ। ପିଲାମାନେ, ମୁଁ ଆଶା କରୁଛି ଶ୍ଳୋକଟି ତୁମେମାନେ ଭଲ ଭାବରେ ବୁଝିସାରିଥିବ। ଏହି ତୃତୀୟ ଶ୍ଳୋକକୁ ଆଧାର କରି ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ସେହି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ ନା ପିଲାମାନେ? ହଁ, ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ନାରିକେଳ ସମାକାରାହା କିଏ ଦୃଶ୍ୟନ୍ତେ? ନାରିକେଳ ଆକାରରେ କିଏ ଦେଖାଯାଏ, ନଡ଼ିଆ ଭଳି କିଏ ହୋଇଥାଏ ପିଲାମାନେ? ହଁ, ସଜ୍ଜନମାନେ, ସାଧୁଜନମାନେ ନଡ଼ିଆ ଭଳି ହୋଇଥାନ୍ତି, ଅର୍ଥାତ୍ ନଡ଼ିଆ ସ୍ୱଭାବର ହୋଇଥାନ୍ତି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି ତୁମମାନଙ୍କ ପାଇଁ, କେ ବଦରିକା ସମାକାରାହା ମନୋହରାହା ଦୃଶ୍ୟନ୍ତେ? କହିଲ ଦେଖି ପିଲାମାନେ, କିଏ ବରକୋଳି ଭଳି ହୋଇଥାନ୍ତି? ହଁ, କିଏ ଦୁର୍ଜନମାନେ? ବର୍ତ୍ତମାନ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କରି କହିବ ଦେଖି ପିଲାମାନେ, ସଜ୍ଜନାହା କ'ଣ ହେବ? ସତ୍ ଯୁକ୍ତ ଜନାହା। ବହିରେବ କ'ଣ ହେବ? ବହି ହି ଯୁକ୍ତ ଏବ। ନାରିକେଳ ସମାକାରାହା ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ନାରିକେଳ ସମ ଯୁକ୍ତ ଆକାରାହା। ବର୍ତ୍ତମାନ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନ, ଅର୍ଥାତ୍ ବାକ୍ୟାନିରଚୟତ, ବାକ୍ୟ ଗଠନ କରି କହିବ ପିଲାମାନେ, ଏବ ଏବ ଲଗେଇ ବାକ୍ୟଟିଏ ଗଢ଼ିଲ ଦେଖି। ହଁ, ସତ୍ୟମେବ ଜୟତେ। ସତ୍ୟର ହିଁ ଜୟ ହୁଏ। ଅପି ଲଗେଇ ବାକ୍ୟଟିଏ ଗଢ଼ ପିଲାମାନେ, ରାମ ଅପି ସମ୍ୟକ୍ ପଠତି। ରାମ ମଧ୍ୟ ଭଲ ପଢ଼ୁଛି। ରାମ ଅପି ସମ୍ୟକ୍ ପଠତି। ବହି ଲଗେଇ ବାକ୍ୟ ଗଠନ କର। ବହି ର ବାକ୍ୟଟି ହେଉଛି, ଗ୍ରାମାତ୍ ବହି ନଦୀ ବହତି। ଗ୍ରାମର ବାହାରେ ନଦୀଟି ବହିଯାଉଛି।
ग्रामात बहिहि नदी बहती। पिला माने मु आशा करूछि तुमे माने श्लोक द्वितीय एवं तृतीय भल भाव बुझी सारिथिबो। तेबे आज पई नवम श्रेणी रो मधुआप्र संस्कृत शिक्षादान कार्यक्रम को एतिकिरे रखिबा। धन्यवाद।